କାହିଁକି ଜଣ ଜଣ କରି ୱେଷ୍ଟଇଣ୍ଡିଜ୍ ଯାଉଛି ଭାରତ? ଜୁଲାଇ 12 ତାରିଖରୁ ଆରମ୍ଭ ହେଉଥିବା ୱେଷ୍ଟଇଣ୍ଡିଜ୍ ସିରିଜ୍ ପାଇଁ ଆରମ୍ଭ ହୋଇଯାଇଛି ଭାରତୀୟ ଦଳର ଯାତ୍ରା। ଭାରତୀୟ ଦଳ ଆୟୋଜିତ ୱେଷ୍ଟଇଣ୍ଡିଜ୍ ସହ 2 ଟେଷ୍ଟ, 3 ଦିନିକିଆ, 5 ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳିବ। ଟେଷ୍ଟ ଏବଂ ଦିନିକିଆ ପାଇଁ ବିସିସିଆଇ ପକ୍ଷରୁ ଭାରତୀୟ ଦଳ ଘୋଷଣା ହୋଇସାରିଛି। ଏହି ସିରିଜ୍ ପାଇଁ ଭାରତୀୟ ଦଳର ଅନେକ ଖେଳାଳି ଶୁକ୍ରବାର ୱେଷ୍ଟଇଣ୍ଡିଜ୍ଠାରେ ପହଞ୍ଚିଛନ୍ତି। ହେଲେ ଭାରତୀୟ ଦଳର ୱେଷ୍ଟଇଣ୍ଡିଜ୍ ଯାତ୍ରାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଗୁରୁବାରଠାରୁ ଭାଗ ହୋଇ ଭାରତୀୟ ଖେଳାଳି ୱେଷ୍ଟଇଣ୍ଡିଜ୍ ଅଭିମୁଖେ ଯାତ୍ରା କରିଛନ୍ତି। ହେଲେ ଏହି ସିରିଜ୍ ପାଇଁ କାହିଁକି ଭାରତୀୟ ଦଳ ଭାଗ ଭାଗ ହୋଇ ୱେଷ୍ଟଇଣ୍ଡିଜ୍ ଅଭିମୁଖେ ଯାତ୍ରା କରୁଛି ତାହାର ଏକ ବଡ଼ କାରଣ ସାମ୍ନାକୁ ଆସିଛି। ଏନେଇ ମିଳିଥିବା ଖବର ଅନୁସାରେ ଭାରତୀୟ କ୍ରିକେଟ୍ କଣ୍ଟ୍ରୋଲ ବୋର୍ଡ ଗୋଟିଏ ବିମାନରେ ଯାତ୍ରା କରିବା ଖେଳାଳିଙ୍କ ପାଇଁ ଟିକେଟ୍ ଯୋଗାଡ଼ କରିପାରିଲା ନାହିଁ। ପ୍ରଥମ ବ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଯାତ୍ରା କରିଥିବା ଖେଳାଳି ଆମେରିକା, ଲଣ୍ଡନ ଏବଂ ନେଦରଲ୍ୟାଣ୍ଡ ହୋଇ କାରିବିଆନ୍ ଦେଶରେ ପହଞ୍ଚିବେ। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି ଯଥାକ୍ରମେ ପ୍ୟାରିସ୍ ଏବଂ ଲଣ୍ଡନଠାରୁ ୱେଷ୍ଟଇଣ୍ଡିଜ୍ ଅଭିମୁଖେ ଯାତ୍ରା କରିବେ। ଉଭୟ ଖେଳାଳି ଏବେ ନିଜ ପରିବାର ସହିତ ଛୁଟି କଟାଉଛନ୍ତି। ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟ ଅନୁଯାୟୀ ଭାରତୀୟ ଦଳର ଏହି ବରିଷ୍ଠ ଖେଳାଳି ଆସନ୍ତା ସପ୍ତାହରେ ୱେଷ୍ଟଇଣ୍ଡିଜ୍ଠାରେ ପହଞ୍ଚିବେ। ୱେଷ୍ଟଇଣ୍ଡିଜ୍ ବିପକ୍ଷ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପୂର୍ବରୁ ଭାରତୀୟ ଦଳ ମଧ୍ୟ ଅଭ୍ୟାସ ମ୍ୟାଚ୍ ଖେଳିବ। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଏହି ସିରିଜ୍ରେ ମାଧ୍ୟମରେ ଆଗାମୀ 2023-25 ବିଶ୍ୱ ଟେଷ୍ଟ ଚମ୍ପିଅନ୍ସିପ୍ ଅଭିଯାନ ଆରମ୍ଭ କରିବ। ବିଶ୍ୱ ଟେଷ୍ଟ ଚମ୍ପିଅନ୍ସିପ୍ ମୁକାବିଲାରେ ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ଶେଷ ମ୍ୟାଚ୍ ଖେଳିଥିଲା। ୱେଷ୍ଟଇଣ୍ଡିଜ୍ ଶେଷ ଥର ପାଇଁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏକ ଟେଷ୍ଟ ମ୍ୟାଚ୍ ଖେଳିଥିଲା। ଭାରତୀୟ ଦଳ ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ, ଋତୁରାଜ ଗାଇକ୍ୱାଡ, ବିରାଟ କୋହଲି, ଯଶସ୍ୱୀ ଜୟସ୍ୱାଲ, ଅଜାଙ୍କ୍ୟ ରାହାଣେ, କେଏସ୍ ଭରତ, ଇଶାନ କିଶନ, ଆର୍ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସିରାଜ, ମୁକେଶ କୁମାର, ଜୟଦେବ ଉଦାନକଡ଼ ଓ ନବଦୀପ ସାଇନି